ଗୋଟେ ଫୋନ୍ର ରିଙ୍ଗର ଠିକ୍ ଅଛି ବୋଲି ଆମେ କେମିତି ଜାଣିବା? ଆମେ ଯେଉଁଟାକୁ ଜାଣିଛେ ସ୍ପିକର ବୋଲି, ଓକେ। ତ ଏଇ ପାର୍ଟଟା ଆମର ହେଉଛି କ'ଣ? ରିଙ୍ଗର ବା ସ୍ପିକର, ଯେଉଁଟାରେ ଆମେ ଗୀତ ଶୁଣୁଛେ। ତ ଆର ଦେଖ, ଦୁଇଟା ପଏଣ୍ଟ ଅଛି। ଭଲସେ ଦେଖ, ଦୁଇଟା ଟଚ୍ ପଏଣ୍ଟ ଅଛି, ଯେଉଁଟାକି ତୁମର ସବବୋର୍ଡ଼ର ଦୁଇଟା କନେକ୍ଟର ପଏଣ୍ଟ ସହିତ କନେକ୍ଟ ହେଉଛି। ତ କେମିତି ଜାଣିବା ଆମେ ଏଇଟା ଖରାପ ଅଛି ବୋଲି? ଆମର ଦୁଇଟା ପ୍ରୋବ୍ ଅଛି ମଲ୍ଟିମିଟରର, ଜାଣିଛ? ପ୍ରୋବ୍ ମାନେ ତୁମର ଏଇ ଦୁଇଟା, ଓକେ। ତ ମଲ୍ଟିମିଟରକୁ ଆମେ କେଉଁ ମୋଡ଼ରେ ରଖିବା? ଓକେ, ଏଇଟା ମୋର ସନସାଇନ୍ର DT17N। ତୁମର ଯେଉଁ ମୋଡ଼ରେ ଥିବ, ତୁମେ ସେଇ ମୋଡ଼କୁ ଆଣିବ। କ'ଣ କରିବ? ଏଇଟା ତୁମର ବଜର ରେଞ୍ଜକୁ ନେଇକି ଆସିବ। ବର୍ତ୍ତମାନ ମେଗାଓମ୍ସ ରେଞ୍ଜରେ ଅଛି। ବର୍ତ୍ତମାନ ଆସିଗଲା ବଜର ରେଞ୍ଜକୁ। ଫ୍ଲାସ୍ଟା ରିଫ୍ଲେକ୍ଟ ହେଉଛି। ହଁ, ଏବେ ଦେଖ, ବର୍ତ୍ତମାନ ଆସିଗଲା ବଜର ରେଞ୍ଜକୁ। ତ ଆକୁ କ'ଣ କରିବ? ଗୋଟିଏ ପ୍ରୋବ୍ ତୁମର ରଖିବ ଗୋଟିଏ ଟଚ୍ ପଏଣ୍ଟରେ, ଆଉ ଗୋଟେ ପ୍ରୋବ୍ ରଖିବ ଆଉ ଗୋଟେ ଟଚ୍ ପଏଣ୍ଟରେ, ଓକେ। ତ ଆମେ କ'ଣ କରିବା? ରେଡ଼୍ ପ୍ରୋବ୍ ରଖିପାରିବ ଏଠି, ଅଦରୱାଇଜ୍ ଅଲ୍ଟରନେଟ୍ କରିକି ଦେଖିପାରିବ। ରେଡ଼୍ ପ୍ରୋବ୍ ଏଠି ରଖିବ, ବ୍ଲାକ୍ ପ୍ରୋବ୍ ଏଠି ରଖିବ। ଯଦି ବିପ୍ ସହିତ କିଛି ଭ୍ୟାଲୁ ଦେଖେଇଲା ମଲ୍ଟିମିଟରରେ, ତାହେଲେ ତୁମେ ଜାଣିବ ତୁମର ରିଙ୍ଗର ଠିକ୍ ଅଛି। ଏହା ଉପରେ ଗୋଟେ କମ୍ପ୍ଲିଟ୍ ଆମେ ଆନାଲିସିସ୍ କରିଛୁ। ଗୋଟେ ରିଙ୍ଗର ପ୍ରୋବ୍ଲେମ୍ ଆସିଛି ଆମ ପାଖକୁ। ଆମେ ତା'ର ଭିଡ଼ିଓ ବି ମଧ୍ୟ ବନେଇକି ପ୍ରୋଭାଇଡ଼ ଆପଣମାନଙ୍କୁ କରିବୁ, ଆପଣମାନେ ଦେଖିପାରିବେ।